ହାଏ ଫ୍ରେଣ୍ଡସ୍, ମୁଁ କଲ୍ୟାଣୀ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓଡ଼ିଆ ସଂସାର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ସଂସାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓଜର ଅପଡ଼େଟ୍ ସବୁଠୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ବିଲେଇର ରାସ୍ତା କାଟିବା କ'ଣ ଆପଣ ହସ ମଜାକରେ ନିଅନ୍ତି? ପ୍ରଥମେ ଜାଣନ୍ତୁ ଭିଡ଼ିଓରେ ଆଉ ପରେ ହୋଇଯାଆନ୍ତୁ ସାବଧାନ। ଏହା କୌଣସି ମାମୁଲି କଥା ନୁହଁ। ଫ୍ରେଣ୍ଡସ୍, ଆମ ଦେଶ ଚନ୍ଦ୍ର ଗ୍ରହରେ ପହଞ୍ଚିଛି, କିନ୍ତୁ କିଛି ମାନ୍ୟତା ଅଛି ଆଜି ବି ଆମ ସମାଜରେ ଚାଲି ଆସୁଛି, ଯେପରିକି ବିଲେଇ ରାସ୍ତା କାଟିବା, ଯାହାକି ଅଶୁଭ ମାନାଯାଏ। ଆଜି ଆମେ ଜାଣିବା, ଯଦି କୌଣସି ବିଲେଇ ଆପଣଙ୍କ ରାସ୍ତା କାଟେ ତ ଆପଣଙ୍କୁ କେଉଁ ସବୁ କଥା ଧ୍ୟାନ ରଖିବାର ଅଛି। ଫ୍ରେଣ୍ଡସ୍, ଦୁନିଆରେ ଅନେକ ପ୍ରକାରର ଜୀବଜନ୍ତୁ ମିଳେ, ସେଥିମଧ୍ୟରୁ ଗୋଟେ ବିଲେଇ ଅଟେ। ବିଲେଇ ଦେଖିଲେ ଆମେ ବହୁ ପ୍ରକାରର କଥା କହିଥାଉ କି ଏହା ଆମ ପାଇଁ ଶୁଭ ଅଟେ କିମ୍ବା ପୁଣି ଅଶୁଭ। ଫ୍ରେଣ୍ଡସ୍, ମାନ୍ୟତା ଅନୁସାରେ ବିଲେଇ ସହିତ ଜଡ଼ିତ କିଛି ଅନେକ କଥା ଆମ ଜୀବନରେ ବାଧା ଉତ୍ପନ୍ନ କରିଥାଏ। ଏମିତିରେ ବିଲେଇର ରାସ୍ତା କାଟିଲେ ଆମକୁ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ଆମେ ବହୁତ ଥର କୌଣସି କାର୍ଯ୍ୟ ପାଇଁ ଘରରୁ ବାହାରକୁ ଯିବା ସମୟରେ ହଠାତ୍ ବିଲେଇ ଆମର ରାସ୍ତା କାଟି ଦେଇଥାଏ ତ ଏହାକୁ ମାନ୍ୟତା ଅନୁସାରେ ବହୁତ ଅଶୁଭ ମାନାଯାଏ। ବିଲେଇର ରାସ୍ତା କାଟିବା ମାନେ ଆପଣଙ୍କୁ ଶୀଘ୍ର କୌଣସି ନା କୌଣସି କ୍ଷତି ହେବାର ଅଛି, ଯେପରି ଘରେ କାହାକୁ ରୋଗାଗ୍ରସ୍ତ ହେବା, ନିଜର ଆକ୍ସିଡେଣ୍ଟ, ନଚେତ୍ ଆପଣଙ୍କ କୌଣସି ସଦସ୍ୟଙ୍କ ଆକ୍ସିଡେଣ୍ଟ ହେବା, କୋର୍ଟ କଚେରୀରେ ବୁଲିବାକୁ ପଡ଼ିପାରେ, କୌଣସି ଦୁର୍ଘଟଣାର ଶିକାର ହେବା, ଘରେ ନେଗେଟିଭ୍ ଏନର୍ଜିର ପ୍ରଭାବିତ ହେବା କିମ୍ବା ଘରେ ଲଢ଼େଇ ଝଗଡ଼ା ହେବା, ଏହିସବୁ ଏହି କଥାର ସଂକେତ ଅଟେ। ଯଦି ଆପଣ ଚାହୁଁଛନ୍ତି କି ଏହିସବୁ ଦୁର୍ଘଟଣା ଆପଣଙ୍କ ସହିତ ନ ହେଉ, ତ ଆପଣ ବିଲେଇ କାଟିଥିବା ରାସ୍ତାରେ ବିଲକୁଲ ଯାଆନ୍ତୁ ନାହିଁ। ନଚେତ୍ ଆପଣ ନିଜ ରାସ୍ତାକୁ ବଦଳେଇ ଦିଅନ୍ତୁ କିମ୍ବା 5 ମିନିଟ୍ ପରେ ଯିବେ। ବିଲେଇର ପାଦର ଧୂଳି ଯେଉଁଠି ଯେଉଁଠି ପଡ଼ିଥାଏ, ସେଠି କିଛି ସମୟ ପର୍ଯ୍ୟନ୍ତ ନକାରାତ୍ମକ ଉର୍ଜାର ସାୟା ରହିଥାଏ। ଏପରି ମାନାଯାଏ କି ବିଲେଇକୁ ଅଶୁଭ ଘଟଣାର ଆଗରୁ ସଂକେତ ଜଣାପଡ଼ିଯାଏ ଆଉ ସେଥିପାଇଁ ସେ ଆମର ରାସ୍ତା କାଟିଥାଏ। ଯେବେ ବି ବିଲେଇ ଆପଣଙ୍କ ରାସ୍ତା କାଟେ, ଏହା ଭାବି କିଛି ସମୟ ରହିଯିବେ କି ବିଲେଇ ଆପଣଙ୍କ ରାସ୍ତା କାଟି ଆପଣଙ୍କୁ କିଛି ଅଶୁଭ ହେବାର ସୂଚନା ଦେଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।